ବରିଷ୍ଠଙ୍କ ଯୋଜନା କରି ବାହାଦୁରୀ, ବାସ୍ତବତା କିନ୍ତୁ ପୁରା ଭିନ୍ନ। କମିଶନରେଟ ପୋଲିସର କାହିଁକି ମିଛ ପ୍ରତିଶ୍ରୁତି। ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଯୋଜନା ଓ ଟୋଲ୍ ଫ୍ରି ନମ୍ବର ସମ୍ପର୍କରେ ଆପଣ ପୋଲିସ କମିଶନରଙ୍କ ପାର୍ଟିରୁ ନିଶ୍ଚିତ ଶୁଣିଥିବେ, କିନ୍ତୁ ଆଜି ବରିଷ୍ଠ ନାଗରିକଙ୍କ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିବ। ଡହ ଡହ ଖରାରେ ଏ 80 ବୟସ୍କ ବ୍ୟକ୍ତି ନ୍ୟାୟ ପାଇଁ ସାଇକେଲ ଚଲାଇ ଆସିଛନ୍ତି ପୋଲିସ କମିଶନର କାର୍ଯ୍ୟାଳୟକୁ। ଥାନାରୁ ତ ନ୍ୟାୟ ମିଳିଲାନି, କାଳେ କମିଶନରଙ୍କ ଘୋଷଣା ଅନୁସାରେ ବରିଷ୍ଠଙ୍କୁ ପ୍ରାଧାନ୍ୟ ମିଳିବ ସେ ଆଶାରେ ଆସିଥିଲେ। ଲକ୍ଷ୍ମୀ ସାଗରରୁ ଅଭିଯୋଗ ନେଇ ଆସିଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ଲକ୍ଷ୍ମୀ ସାଗର ଥାନାକୁ ବାରମ୍ବାର ଦୌଡ଼ିଲେ। କିଛି ଗୁଣ୍ଡାଙ୍କ ଆକ୍ରମଣରେ ପୁଅର ସ୍ଥିତି ସଙ୍ଗୀ, ମୋ ପୁଅର କିଛି ଭୁଲ ନଥିଲା, ପୁଅ କାହା ଘରକୁ ପଶିନି, ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁ, ମୋ ପୁଅକୁ ନ୍ୟାୟ ମିଳୁ। ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଗଲାଣି, କିନ୍ତୁ ପୋଲିସର ଯୋଜନା ଏଠି ଏମିତି କାମ କରୁଛି। ଆସିନାଲ ଏସ୍ପିଙ୍କି ସାର୍ କହିଲେ, ଆସିନାଲ ଏସ୍ପି ସେଟା କାଲି ମୋତେ କହିଲେ, ତୁମ ନମ୍ବର ଦିଅ, ମୁଁ ତୁମ ଥାନାରେ ଡକେଇବି, ମୁଁ ନିଜେ ଇନକ୍ୱାରି କରିବି। ମୁଁ କହିଲି ଆଜ୍ଞା, ୟା ଦେହ ଖରାପ, ଆଉ ମୁଣ୍ଡ କାମ ଦେଉନି, ତାକୁ ଆପଣଙ୍କର ଚୌଧୁରୀ ସମିତି କାହିଁ ଦେଖାଉଛନ୍ତି? ଆପଣଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯାହା ଥିବ, ଇଏ ବୟସରେ ଦେଖୁନାହାନ୍ତି, ମୁଁ ସାଇକେଲ ପେଲିକି ଆସୁଛି। ତାହେଲେ ପୁଅର ନ୍ୟାୟ ପାଇଁ ଆପଣ ଆସିଲେ? ହଁ, କିନ୍ତୁ ସାଇକେଲ ପେଲିକି କେତେ କିଲୋମିଟର ଆସିଛନ୍ତି ଲକ୍ଷ୍ମୀ ସାଗର? ହଁ, ଥାନାରେ ଶୁଣିଲେ ନାହିଁ ବୋଲି କି ସେ ବାତିକିଆ ଆରେଷ୍ଟ କଲେ ନାହିଁ ବୋଲି ମୁଁ ଆସିଲି କମିଶନର ପୋଲିସଙ୍କ କତିକି। କେବଳ ବର୍ତ୍ତମାନର ସିପି ନୁହନ୍ତି, ଟ୍ୱିନ୍ ସିଟିର ପ୍ରତ୍ୟେକ ପୋଲିସ କମିଶନର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ କରିଥିଲେ ଭିନ୍ନ ଭିନ୍ନ ଯୋଜନା। କିନ୍ତୁ ଦୁଃଖର ବିଷୟ, ଆଜି ସମସ୍ତ ଯୋଜନା କୋମାରେ। ସ୍ୱତନ୍ତ୍ର କାର୍ଡ ଯୋଜନା କେବଳ ଧନୀଙ୍କ ପାଇଁ ହେଲା, କାର୍ଡରୁ ଗରିବ ଓ ବସ୍ତି ବାସିନ୍ଦାଙ୍କୁ ବାଦ ଦିଆଯାଇଥିଲା। ବରିଷ୍ଠ ନାଗରିକଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ହୋଇଥିଲା। ସାହାଯ୍ୟ ସହଯୋଗ ପାଇଁ ନୋଡାଲ ଅଫିସର ନିଯୁକ୍ତି ସହ ଅଫିସରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସ୍ୱତନ୍ତ୍ର ଗାଡ଼ି ଓ ମୋବାଇଲ ମଧ୍ୟ ଦିଆଯାଇଥିଲା। ଅଭିଯୋଗ ପତ୍ର ଗ୍ରହଣ ହେଉ କି ପାସପୋର୍ଟ ଭେରିଫିକେସନ, ଘରକୁ ଯାଇ ବରିଷ୍ଠ ନାଗରିକଙ୍କୁ ସାହାଯ୍ୟ କରାଯିବ ବୋଲି କୁହାଯାଇଥିଲା। ମେଡିସିନ୍ ଦେବାକୁ ଥାନାରେ ସ୍ୱତନ୍ତ୍ର ଗାଡ଼ି ରହିଲା। ପ୍ରତି ରବିବାର ଥାନା ଅଧିକାରୀଙ୍କୁ ଏକ ଘଣ୍ଟା ଧରି ବିଶେଷ ଭାବରେ ବରିଷ୍ଠ ନାଗରିକଙ୍କ କଥା ବୁଝିବା ପାଇଁ ନିର୍ଦ୍ଦେଶ ମଧ୍ୟ ଥିଲା। କିନ୍ତୁ ଏ ଦୃଶ୍ୟ ପୁଣି ଥରେ ପ୍ରମାଣିତ କରୁଛି କମିଶନରେଟ ପୋଲିସର କଥା ଆଉ କାମ କ'ଣ। ସେପଟେ ଏହି ପ୍ରସଙ୍ଗରେ ପୋଲିସ କମିଶନର କିଛି ଜାଣିନଥିବା କହି ପ୍ରତିକ୍ରିୟା ଦେଇନାହାନ୍ତି। ଡୋରଷ୍ଟେପ୍ ଅଭିଯାନରେ ଲୋକଙ୍କ ନିକଟରେ ପହଞ୍ଚିବ ପୋଲିସ ଏବଂ ଘରୁ ଗ୍ରହଣ କରିବ ଅଭିଯୋଗ ପତ୍ର। ବାସ୍ତବିକ ପୋଲିସ ପାଖରେ ଅଭିଯୋଗଟିଏ ପହଞ୍ଚାଇବା ପାଇଁ କେତେ ଥର 100କୁ ଡାଏଲ କରିବାକୁ ପଡ଼େ ଏବଂ କେତେଥର ଥାନାର ଦ୍ୱାରସ୍ଥ ହେବା ସହି ଥାନାରୁ ତଡ଼ା ଖାଇବାକୁ ପଡ଼େ, ଏ ହେଉଛି ତାର ବାସ୍ତବ ଉଦାହରଣ। ଯୋଜନା ମାଳମାଳ ହେଲେ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ପୋଲିସ ଦୁର୍ବଳ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପି ଭାତ ଜାଣିବା ପରେ ଆଜି ଏ ବୃଦ୍ଧଙ୍କ ଦୁଃଖ ପୋଲିସର ବରିଷ୍ଠ ନାଗରିକଙ୍କ ପ୍ରତି ଥିବା ମିଛି ମିଛିକା ଦରଦି ମନୋଭାବକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।